ଦୁର୍ଗମ ଇଲାକାରେ ବାଟବଣା ବିକାଶ। ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକର କୁମୁଡ଼ାବାଡ଼ି ଗାଁରେ ଦୀର୍ଘ ବର୍ଷ ହେଲା 40ରୁ ଅଧିକ ଆଦିବାସୀ ପରିବାର ରହିଆସୁଛନ୍ତି। ହେଲେ ଗାଁରେ ସରକାରୀ ଯୋଜନାର ଚିହ୍ନ ବର୍ଣ୍ଣ ନାହିଁ। ଯୁଆଡ଼େ ଦେଖିବେ ଖାଲି ଜରି ଚାଦର ଆବୃତ ଚାଳମାଟି ଘର। ସେହି ଘରେ ଲୋକେ ଡରି ଡରି ରହୁଛନ୍ତି, ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଶୁଣିବାକୁ ନାରାଜ ଅଧିକାରୀ। ରାସ୍ତାର ସମସ୍ୟା ତ ବହୁତ ଦିନରୁ ପଡ଼ି ରହିଛି, ତଥାପି କୌଣସି ଯେଉଁ ଇଲେକ୍ସନ୍ ରହୁଛି, ଇଲେକ୍ସନ୍ ସରିଲା ସୁଦ୍ଧା ଇଲେକ୍ସନ୍ ପୂର୍ବରୁ ଲୋକ ଆସୁଛନ୍ତି ନେତା ପୁତ୍ର, କିନ୍ତୁ ଏଇଆ କରିଦେବୁ ସେଇଆ କରିଦେବୁ, ଲାଷ୍ଟ ଇଲେକ୍ସନ୍ ସରିଲା ପରେ କାହାରି ଦେଖା ଦର୍ଶନ ଦେଉନାହାନ୍ତି। କେତେ ଦିନ ହେଲାଣି ଏମିତି ରାସ୍ତାଟା ଅବସ୍ଥା ହେଇକି ପଡ଼ୁଛି? ସେଇଟା ତ ବହୁତ ଦିନ ହେଲାଣି, ଏଇଟା ଚାଲି ରହିଛି ଆଗକୁ। ଏଇଟା ସମସ୍ୟା କ'ଣ ସବୁ ଅସୁବିଧା ହେଉଛି ରାସ୍ତା ପାଇଁ? ମେନ୍ ଜିନିଷ ଯେଉଁ ମେଡ଼ିକାଲ ଫାସିଲିଟି ଯେଉଁ ଆଉ ଯିବା ଆସିବା, ପୁଣି ରାସ୍ତାଘାଟ ସ୍କୁଲ ଛୁଆ ଯିବା ଆସିବା, ସେଇଟା ହେଲା ମୂଳ ଜିନିଷ। ଆଉ ଏମିତି ତ ଦୁଃଖରେ ଅଛୁ ଭଙ୍ଗା ଘରେ, ଆଉ କାଇଁ ଆମର ତ ଗୋଟେ ବି ଇନ୍ଦିରାବାସ ଘର ବି ଆସୁନାହିଁ, ଆଉ କ'ଣ କରିବା? ସେମିତି ତ ସରପଞ୍ଚକୁ ବି ଲେଖିକି ଦେଇଥିଲୁ, ବ୍ଲକ ଯାଇକି ବିଡ଼ିଓକୁ ବି କହିଥିଲୁ, ଆଉ କାଇଁ ତ ଏପର୍ଯ୍ୟନ୍ତ ଗୋଟେ ହେଲେ ଘର ମିଳିଲା ନାହିଁ। ଆଉ କ'ଣ ବୋଲି କହିଲେ? ହଁ ଏମିତି ତ କହିଲେ ମିଳିବ ମିଳିବ ବୋଲି, ଆଉ କାଇଁ ଘର ହିତ ଆସୁନାହିଁ ଗୋଟେ ବି। ଆଉ ବର୍ଷା ଦେଲେ ତ ପାଣି ପଡ଼ୁଛି, ଜୋର ପବନ ଦେଲେ ତ ଏମିତି ବି ଉଡ଼େଇ ନେଇ ଯାଉଛି ଘର ଗୁଡ଼ା। ଯାତାୟତ ପାଇଁ ରାସ୍ତାଘାଟ କଥା ନ କହିବା ଭଲ। ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁକୁ ଦୀର୍ଘ ବର୍ଷ ହେଲା ପକ୍କା ସଡ଼କଟିଏ ହୋଇପାରିନି। ଜଙ୍ଗଲ ଘେରା ଏହି ଗାଁକୁ ଯିବାକୁ ହେଲେ ଅନେକ ଭଙ୍ଗା କଲଭର୍ଟ, ଜଙ୍ଗଲ, ଅଣଓସାରିଆ ରାସ୍ତା ଦେଇ ଯିବାକୁ ପଡ଼େ। ଖରାଦିନରେ ଯେମିତି ସେମିତି ଚଳିଯାଏ, କିନ୍ତୁ ବର୍ଷା ଦିନ ଆସିଲେ କାଦୁଅ ପଚ ପଚ ରାସ୍ତାରେ ଚାଲିବା ମୁସ୍କିଲ ହୋଇଯାଏ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ଗାଁରେ ସରକାରଙ୍କ ଦ୍ୱାରା ବହୁଦିନ ପୂର୍ବରୁ ଗୋଟିଏ ଗଭୀର କୂଅ ଖୋଳାଯାଇଥିଲେ ମଧ୍ୟ ଆଜି ସେ ଅଚଳ ଅବସ୍ଥାରେ। ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆମ ଗାଁର ସମସ୍ୟା ହେଉଛି ରାସ୍ତା ମରାମତି, ଅଙ୍ଗନବାଡ଼ି ଆଉ ପାନୀୟ ଜଳ। ଆମ ଗାଁରେ ଟ୍ୟୁବୱେଲ୍ ଗୋଟିଏ ହିଁ ଅଛି, ସେଥିମଧ୍ୟରେ ସରକାର ତ ସବୁଆଡ଼େ ହିଁ ପାନୀୟ ଜଳର ସୁବିଧା କରିଦେଇଛି, କି ଏମିତିକି ବୋରିଙ୍ଗ ଗୁଡ଼ା ବି ଲଗାଇ ଦେଇଛନ୍ତି, କିନ୍ତୁ ଆମ ଗାଁର 2 ବର୍ଷ ହେଲା ପାଇପ୍ ପତିଛନ୍ତି, କିନ୍ତୁ ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଜ୍ଞା, ଘର ତ ଦେଖୁଛନ୍ତି, ଆଉ ଭଙ୍ଗା ଭଙ୍ଗା ଘର ସରକାର ବି ଦେଉନାହାନ୍ତି। ଏତେ ଥର କହିଲୁ ଆମେ, ଘର ଗୋଟେ ଦିଏ ଘର। ବର୍ଷ ବର୍ଷର ଅଭିଯୋଗକୁ ପ୍ରଶାସନର ଅଣଦେଖା। ବଡ଼ ପ୍ରଶ୍ନ, କାହିଁକି ସରକାରୀ ଯୋଜନାରୁ ବଞ୍ଚିତ କୁମୁଡ଼ାବାଡ଼ି ଗ୍ରାମବାସୀ? ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।